କୋଉଠି ଭଏସ କେମିତି ଆଜି ହବ ସୋୟାବିନ୍ କିମା। सोयाबीन की माँ क्या कौन सब रेडी ଅଛି ମୁଁ ରଖିଛି ସୋୟାବିନ୍କୁ କିମା କରିକି ରଖିଛି ଗ୍ରାଇଣ୍ଡର ସାହାଯ୍ୟରେ ହେଲା। ପିଆଜ କାଟିକି ରଖିଛି, ଟମାଟୋ କାଟିଛି, ଏଠି ଅଦା ରସୁଣ ପିଆଜ କଞ୍ଚା ଲଙ୍କା ହଳଦୀ ଗୁଣ୍ଡ ଜିରା ଗୁଣ୍ଡକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ठीक अच्छी बना टेस्ट करवा এই তেলটা କ'ଣ এইଭଳିଆ ତେଲଟା କେମିତି ବେଙ୍ଗଲୋର ଶସ୍ତା ଲେଖା ହେଇଛି କିନ୍ତୁ ଫେଣ ହେଉଛି। देखी दवानी आग सोयाबीन को भाजिकी भी करी हम रेडी है हाँ पूरा रेडी।